ଗୟାରେ କାହିଁକି ପିଣ୍ଡଦାନ କରାଯାଏ ଓ ଏଠାରେ ପିଣ୍ଡଦାନ କଲେ କ'ଣ ମିଳେ? ଗୟାରେ ପିଣ୍ଡଦାନ କଲେ 7 ପୁରୁଷ ପର୍ଯ୍ୟନ୍ତ ମୁକ୍ତି ପାଇଯାଆନ୍ତି, ମୋକ୍ଷ ପ୍ରାପ୍ତି ହୁଅନ୍ତି ଏବଂ ପିଣ୍ଡ ଦାନ କରୁଥିବା ଲୋକ ପିତୃ ଋଣରୁ ମଧ୍ୟ ମୁକ୍ତି ପାଏ। ଏ ବିଶ୍ୱାସ ହିନ୍ଦୁ ଧର୍ମରେ ଅଛି। ଗରୁଡ଼ ପୁରାଣର କଥା, ଗୋଟିଏ ଅସୁର ଯାହାର ନାମ ଗୟା, ସେ କିନ୍ତୁ ଅସୁର ପ୍ରବୃତ୍ତି ତା ଭିତରେ ନଥିଲା। ସେ ବିଷ୍ଣୁଙ୍କୁ ଘୋର ତପସ୍ୟା କଲା। ବିଷ୍ଣୁ ତା ତପସ୍ୟାରେ ଖୁସି ହୋଇ ତାକୁ ଦେଖାଦେଲେ ଓ ବର ମାଗିବାକୁ କହିଲେ। ସେତେବେଳେ ଗୟା କହିଲା, ପ୍ରଭୁ ମୋତେ ଏଇ ବର ଦିଅନ୍ତୁ, ଆପଣ ସଦାସର୍ବଦା ମୋ ଶରୀରରେ ବାସ କରନ୍ତୁ। ଯିଏ ମୋତେ ଦର୍ଶନ କରିବ ସେ ମୁକ୍ତି ପାଇଯିବ, ତାର ପାପ କ୍ଷୟ ହୋଇଯିବ। ଏବଂ ବିଷ୍ଣୁ ତାକୁ ତଥାସ୍ତୁ କହି ବରଦାନ କଲେ। ଏହାପରେ ଯେଉଁ ଅସୁର ହେଉ କିମ୍ବା ବ୍ୟକ୍ତି ହୁଅନ୍ତୁ, ଗୟାସୁରକୁ ଯିଏ ଦେଖିଲା ସେ ପାପ ତାର ନାଶ ହୋଇଗଲା ଓ ସେ ମୁକ୍ତି ପାଇଗଲା। ଏଇଭଳି ସମସ୍ତଙ୍କ ପାପ ନାଶ ହୋଇଗଲା ପରେ ପ୍ରକୃତିରେ ବା ଧରାରେ ସନ୍ତୁଳନତା ହରାଇ ବସିଲା। ଏହାପରେ ଦେବତାମାନେ ଯାଇ ବିଷ୍ଣୁଙ୍କୁ କହିଲେ, ପ୍ରଭୁ ଏହା ଯଦି ଚାଲେ ତାହେଲେ ପୃଥିବୀର ଅବସ୍ଥା ଠିକ୍ ରହିବନି, ସବୁ ଅସନ୍ତୁଳନତା ପ୍ରକୃତିର ନିୟମ ବଦଳିଯିବ। ଏହାପରେ ବିଷ୍ଣୁ କହିଲେ, ତମେ ଚିନ୍ତା କର ନାହିଁ, ତାର ବିନାଶ ମୁଁ କରିବି। ଗୟା ସେମିତି ଏକ ତପସ୍ୟା କରୁଥିବା ସମୟରେ ଗୟାଠାରେ ସେ ଅସୁର ବିଷ୍ଣୁଙ୍କ ଗଦାରେ ତାଙ୍କୁ ନିଧନ ହେଲା ଏବଂ ନିଧନ ପୂର୍ବରୁ ସେ ବିଷ୍ଣୁଙ୍କୁ ଗୋଟିଏ ବର ମାଗିଥିଲା, ପ୍ରଭୁ ମୁଁ ମଲା ପରେ ମଧ୍ୟ ଯିଏ ଏହି ପୀଠକୁ ଆପଣମାନେ ଦେବତାମାନେ ସଦାସର୍ବଦା ରହିବେ ଏବଂ ଯେଉଁ ଆତ୍ମା ଯେଉଁ ଲୋକର ପିଣ୍ଡଦାନ ଏଠାରେ କରାଯିବ ସେ ମଧ୍ୟ ମୁକ୍ତି ପାଇଯିବ। ଭଗବାନ ବିଷ୍ଣୁ ତା ଉପରେ ଅତ୍ୟନ୍ତ ପ୍ରୀତ ହୋଇଗଲେ। କହିଲେ, ତମେ ଜୀବିତ ଅବସ୍ଥାରେ ଲୋକଙ୍କ କଲ୍ୟାଣ ପାଇଁ ମାଗିଥିଲ, ମୃତ ପରେ ମଧ୍ୟ ସେଇ ଲୋକଙ୍କ କଲ୍ୟାଣ ପାଇଁ ହିଁ ବର ମାଗୁଛ, ଅନ୍ୟ କିଛି ମାଗିନାହଁ। ତେଣୁ ମୁଁ ଏଠାରେ ଏହି ଶିଳାଲେଖରେ ରହିବି ଏବଂ ଯେଉଁ ଆତ୍ମାର ଏଠାରେ ମୋକ୍ଷ ପାଇଁ ମଗାଯିବ, ଯଜ୍ଞ ତର୍ପଣ କରାଯିବ, ପିଣ୍ଡଦାନ କରାଯିବ, ତାର ଆତ୍ମା ମଧ୍ୟ ସଦାସର୍ବଦା ମୁକ୍ତି ପାଇଯିବେ। ଏହି ବଂଶର 7 ପିଢ଼ି ପର୍ଯ୍ୟନ୍ତ ମୁକ୍ତି ପାଇଯିବେ। ତେଣୁ ସେହି ବିଶ୍ୱାସରେ ଗୟାଠାରେ ପିଣ୍ଡଦାନ କରାଯାଇଥାଏ। ଗୟା କେବଳ ଏକ ପୁଣ୍ୟକ୍ଷେତ୍ର ଭାବରେ ବିଦିତ ଅଛି। ଯେଉଁ ବ୍ୟକ୍ତିଙ୍କର ପିଣ୍ଡଦାନ ଗୟାରେ କରାଯାଏ ସେ ବଂଶର 7 ପୁରୁଷ ଉଦ୍ଧାର ପାଇଯାଆନ୍ତି ବୋଲି କଥା ଅଛି। ଗୟାଠାରେ ଏବେ ବି ଏକ ବିଷ୍ଣୁ ମନ୍ଦିର ଅଛି, ଯେଉଁଠାରେ ପ୍ରତ୍ୟକ୍ଷ ଅନୁଭୂତ ମଧ୍ୟ ଅନେକ ଭକ୍ତଙ୍କୁ ସେଠାରେ ହୋଇଥାଏ। ସାରା ଭାରତବର୍ଷର ଲକ୍ଷ ଲକ୍ଷ ହିନ୍ଦୁ ଶ୍ରଦ୍ଧାଳୁ ଗୟାଠାରେ ତାଙ୍କର ପିତୃପୁରୁଷଙ୍କର ପିଣ୍ଡଦାନ କରିଥାନ୍ତି। ଏଣୁ ଗୟା ଏକ ପୁଣ୍ୟକ୍ଷେତ୍ର ଏବଂ ତୀର୍ଥକ୍ଷେତ୍ର, ଗୟା ତୀର୍ଥ ଭାବରେ ପରିଚିତ ହୋଇଅଛି।